ନମସ୍କାର ଆଜ୍ଞା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଛୋଟ ମୋର ଗାଁଠାରେ ଆଜିର ଅଧ୍ୟାୟରେ। ପବିତ୍ର ଓଡ଼ିଶାର ମାଟି ଐତିହ୍ୟରେ ଭରପୁର, ଯେଉଁ ଜାଗାରେ ମାଟି ପୁଞ୍ଜି ଆପଣ ଆଡ଼େଇ ଦେବେ ଐତିହ୍ୟ ହିଁ ଐତିହ୍ୟ। ଓଡ଼ିଶା ମାଟି ଭିତରେ ପୁଣି ପୁରୀ ଜିଲ୍ଲା ଆହୁରି ଐତିହ୍ୟରେ ଭରପୁର, ଶିକ୍ଷା ସଂସ୍କୃତି ସବୁ ଯେମିତି ଜଡ଼ିତ ହୋଇକି ରହିଛି ପୁରୀ ଜିଲ୍ଲା ଭିତରେ। ପୁରୀ ଜିଲ୍ଲାର ଏମିତି ଏକ ଗାଁ, ଖାଲି ପୂଜା ପାଠ ଠାକୁରଙ୍କୁ ନେଇକି ନୁହଁ, ଏଇ ଗାଁର ମାଟିର ପୁଅ ଯିଏ ସେଦିନ ମହାତ୍ମା ଗାନ୍ଧୀଙ୍କ ଡାକରାରେ ଅସହଯୋଗ ଆନ୍ଦୋଳନ ଭିତରେ ପଶିଯାଇଥିଲେ, ଲବଣ ସତ୍ୟାଗ୍ରହରେ ପଶିଯାଇଥିଲେ, ମହାତ୍ମା ଗାନ୍ଧୀଙ୍କ ଡାକରାରେ ବ୍ରିଟିଶମାନଙ୍କୁ ଏ ରାଜ୍ୟରୁ ହଟେଇ ଦେବା ପାଇଁ ବଦ୍ଧପରିକର ହୋଇଥିଲେ, ସେଇ ଗାଁ ନାରଣକ୍ଷେତା। ଦୟାନଦୀ କୂଳରେ ଗାଁ ଆମର ନାରଣକ୍ଷେତା, ଗାଁର ଗର୍ବ ଗୌରବ ଐତିହ୍ୟ ଏସବୁ ବିଷୟରେ ବୁଝିବା ଗାଁ ଭିତରେ। ଆସନ୍ତୁ ସାର, ଏଇ ପାହାଡ଼ ଆକାଶ ଝରଣା, ଏଇ ଚଇତି ମଳୟ ଜୋଛନା, ସୂରୁଜ ଆସେ ମୁରୁଜ କରି ରଚନା, ସଞ୍ଜ ଆଣେ ବଉଳ ଏନା ବାସନା, ସବୁଠୁ ମିଠା ସବୁଠୁ ଭଲ ଯେମିତି ମୋର ମା, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ନାରଣକ୍ଷେତା ଏମିତି ଏକ ନାମକରଣ କାହିଁକି ଆମ ଗାଁରେ ହେଲା? ଆଜ୍ଞା, ଇଏ ମାଟିର ମହାନ ପବିତ୍ରତା ଅଛି। ନାରାୟଣ ଗଜପତି ନାରାୟଣ ମହାରାଜା ଯେଉଁ ସମୟରେ ପୁରୀଗଡ଼କୁ ଶିକାର କରିବା ପାଇଁ ଆସନ୍ତି, ସେଠି ଶିକାର କାମ ସାରିକରି ସନ୍ଧ୍ୟା ସମୟକୁ ଏ ଗ୍ରାମକୁ ଆସନ୍ତି ମନୋରଞ୍ଜନ କରିବା ପାଇଁ। ଆମର ଗୋଟେ ଦୋଳ ମଣ୍ଡପ ଥିଲା, ସେଠି ରାଜା ବିରାଜମାନ କରନ୍ତି, ରାଜାଙ୍କ ନିକଟରେ ସଙ୍ଗୀତ ଗାନ କରାଯାଏ। ରାଜାଙ୍କ ନାମ ଅନୁସାରେ ଆମ ଗାଁର ନାମକରଣ ହେଲା ନାରଣକ୍ଷେତା। ବାଃ ବାଃ, ହଉ ଆଜ୍ଞା, ଧନ୍ୟବାଦ। ଜଗନ୍ନାଥ ସର୍ପ ଆଜ୍ଞା ଆଜ୍ଞା। ନମସ୍କାର, ବାଲୁଙ୍କେଶ୍ୱର ମହାପ୍ରଭୁ ଯାହାଙ୍କର ଡାକ ମାନେ କେତେ କେତେ ଆଡୁ ଶୁଣାଯାଏ ନାଇଁ କି ଆଜ୍ଞା? ଏ ମହାପ୍ରଭୁଙ୍କ ସମ୍ପର୍କରେ, ଏ ନାରଣକ୍ଷେତା ଗ୍ରାମର ଜଣେ ଭକ୍ତ ଦୈନନ୍ଦିନ ବଙ୍ଗ ପଶ୍ଚିମ ସମ୍ଭୁଙ୍କୁ ଦର୍ଶନ କଲେ ପାଣି ପିଅନ୍ତି ନହେଲେ ପିଅନ୍ତି ନାହିଁ। ଦିନେ ଯାଉଛନ୍ତି ବୈଶାଖ ମାସ ଝାଞ୍ଜିରେ, ଅଧବାଟରେ ପାଇଛନ୍ତି ସେ ଚେତାଶୂନ୍ୟ ହୋଇଗଲେ। ଜଣେ ବ୍ରାହ୍ମଣ ଆସି କମଣ୍ଡଳଟିଏ ଧରି ପାଖରେ ଠିଆ ହେଲେ, କହିଲେ ପାଣି ଟିକେ ଛିଞ୍ଚି ତାଙ୍କୁ ଯେତେବେଳେ ଚେତା ଆସି, କହିଲେ କୁଆଡ଼େ ଯାଉଥିଲ ନା ସୋମନାଥ ଦର୍ଶନ କରିବା ପାଇଁ, ଯେ ଆଜିଠାରୁ ତୁମେ ସୋମନାଥ ଦର୍ଶନ କରିବା ପାଇଁ ଆସିବନି, ତୋରି ଗାଁ ମୁଣ୍ଡରେ ନଦୀ କୂଳରେ ମୁଁ ତୋତେ ଦେଖାଦେବି। ସେ ଆସି ଯେତେବେଳେ ଏଇଠି ପହଞ୍ଚନ୍ତି, ଗୋଟିଏ ଗାଈ କ୍ଷୀର ସବୁଛି ସେଇଠି, ମାଟି ଆଣିଲା ପରେ ଲିଙ୍ଗ ବାହାରିଲା। ରାଜା ନାରାୟଣ ଦେବ ରାଜା ଥିଲେ, ସେ ଖବର ପାଇ ଏଠି ଆସି ପହଞ୍ଚିଲେ, ମନ୍ଦିର ପ୍ରତିଷ୍ଠା କଲେ। ସବୁଦିନ ରାଜା ଆସନ୍ତି ରଥିପୁର ଟାଙ୍ଗିରେ ଯେଉଁ ଥିଲେ, ତାଙ୍କର ବାସଭବନ ଥିଲା, ଏଠି ପହଞ୍ଚିଲା ମାତ୍ରେ ଗାଧୋଇକି ଉଠିଲା ବେଳେ ସାପଟିଏ କାମୁଡ଼ିଲା, ଯେ ସାପ କାମୁଡ଼ିଲା ଚେତାଶୂନ୍ୟ ହେଲେ, ତାଙ୍କୁ ପ୍ରଜା ସମୂହ ଟେକିକି ଆଣିଲେ ଏଇ ପ୍ରଭୁଙ୍କ ପାଖକୁ, ପାଣି ଢାଳିବାରୁ ସେ ଚେତା ପାଇଲେ। ତେଣୁ ସେଇଦିନ ରାଣୀ ଦେଇଥିଲେ ଯେ ବାଲି ପଠା ଚାଲିକି ଆସିବାରୁ ବାଲୁଙ୍କେଶ୍ୱର ଦେବ, ଏ ପ୍ରଭୁଙ୍କ ପାଖରେ ବହୁତ ପୂଜା ଅର୍ଚ୍ଚନା ହେଉଛି, ହଜାର ହଜାର ଲୋକ ବୋଲ ବମ୍ ପାଣି ଉଠାନ୍ତି, ସାଗର ସ୍ନାନ ମହିମା ଏତେ ଯେ ସାପ କାମୁଡ଼ିଲେ ଘାଉଡ଼ିଆ ଉଠନ୍ତି, ଅପୁତ୍ରିକମାନଙ୍କୁ ପୁତ୍ରଦାନ ଦିଅନ୍ତି, କୋଷ୍ଠ ବ୍ୟାଧି ଲୋକମାନଙ୍କୁ ସୁସ୍ଥ କରନ୍ତି। ଆମର ଏଠି ପୁରୀ ଜିଲ୍ଲା ନୁହେଁ, ଖୋର୍ଦ୍ଧା ପୁରୀ ଅନେକ ଦୂରରୁ ମଧ୍ୟ ଭକ୍ତ ଆସି ପହଞ୍ଚି ସେ ପାତାଳପୁଟି ଠାକୁର ହେବାରୁ ଅଭିଷେକ ମଧ୍ୟ ବାରମ୍ବାର ହୁଏ ଭଗବତ ଠାକୁର।
ଆଜ୍ଞା ନମସ୍କାର ନମସ୍କାର ଆଜ୍ଞା ଆମ ଗାଁ କେଉଁମାନଙ୍କୁ ନେଇ ଗର୍ବ ଅନୁଭବ କରେ ଆମ ଗାଁ କହିଲେ ପ୍ରତ୍ୟକ୍ଷ ଠାକୁର ବାଲୁଙ୍କେଶ୍ୱର ଦେବ ଅଛନ୍ତି ଏମାନଙ୍କ ପାଖରେ ଯାହାକୁ ସର୍ବାଘାତ ହୁଏ ଏଠି ସେମାନେ ନିଶ୍ଚିତ ଭାବେ ଭଲ ହୋଇକି ଯାଆନ୍ତି ପ୍ରଥମେ ବାଲୁଙ୍କେଶ୍ୱର ଠାକୁରଙ୍କୁ ନେଇକି ଗର୍ବ ଏବଂ ଦୁଇ ଜଣ ସ୍ୱାଧୀନତା ସଂଗ୍ରାମୀ ଆମ ଗାଁରେ ଥିଲେ ଯିଏକି ପ୍ରଥମ ପ୍ରଭାକର ଖଟି ଏବଂ ଭ୍ରମର ପ୍ରଧାନ କେଉଁ ସମୟରେ ସେ ସ୍ୱାଧୀନତା ସଂଗ୍ରାମୀ ଏମାନେ ଆମର ଯେତେବେଳେ ମହାତ୍ମା ଗାନ୍ଧୀ ବେରବୈ ଡେଲାଙ୍ଗ ଡେରା ବେରବୈ ଆସିଥିଲେ ସେମାନଙ୍କ ସେଥିରେ ଅସହଯୋଗ ଆନ୍ଦୋଳନରେ ସାମିଲ ହୋଇଥିଲେ ଆଜ୍ଞା ଆଉ ଦୁଇ ଜଣ ବିଶିଷ୍ଟ ବ୍ୟକ୍ତି ଯିଏ ଗାଁର ସବୁ ସମସ୍ୟା ଯେତେବେଳେ ଉପଜେ ସେମାନଙ୍କ ଦ୍ୱାରା ସମାଧାନ ହୋଇଛି ଯିଏକି ବୈରାଗୀ ପ୍ରଧାନ ଏବଂ ଗୋଲକ ଖଟି ବୋଲି ଜଣେ ଥିଲେ ସେମାନଙ୍କ ଦ୍ୱାରା ସବୁବେଳେ ଯେତେବେଳେ ଯାହା ଆପଦ ବିପଦ ଆସିଛି ସେମାନଙ୍କ ଦ୍ୱାରା ସମାଧାନ ହୋଇଛି ଏଇ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କ କଥା କହିଲେ ସେମାନେ କ'ଣ ଆମର ସରକାରୀ ପ୍ରୋତ୍ସାହନରେ ଯେଉଁ ମିଳୁଥିଲା ତାଙ୍କୁ ପେନ୍ସନ୍ ମିଳୁଥିଲା ନାଇଁ ଆଜ୍ଞା ପାଇନାହାନ୍ତି ସେ ମୃତ ପାଇବା ଆଗରୁ ଚାଲିଯାଇଛି ଆଜ୍ଞା ଆଜ୍ଞା ତାଙ୍କ ପରିବାରରେ ଆଉ କେହି ନାହାନ୍ତି ପରିବାରରେ ଅଛନ୍ତି କ'ଣ କରନ୍ତି ତାଙ୍କ ପରିବାର ଲୋକ ସବୁ ପରିବାର ଲୋକ ବର୍ତ୍ତମାନ ଯାହା ଏଇ ଚାଷବାସ ଏବଂ ଯିଏ ଯେଉଁ ବେପାର କରିକିରି ତାଙ୍କ ଜୀବନ ନିର୍ବାହ କରୁଛନ୍ତି ଆଉ ମୋଟାମୋଟି ସ୍ୱାଧୀନତା ସଂଗ୍ରାମୀ ଆଉ ବାଲୁଙ୍କେଶ୍ୱର ମହାପ୍ରଭୁ ଆଜ୍ଞା ମୁଖ୍ୟ ଏମାନଙ୍କ ପାଇଁ ଗର୍ବିତ ବର୍ଷା ଦିନେ ଧାନ ଫସଲ ହୁଏ ତାପରେ କେତେ ଏଲଆଇ ପଏଣ୍ଟ ଅଛି ବୋଲି କଣ ବାଇଗଣ ଆଳୁ ପୋଟଳ କଲରା କଦଳୀ ଏଇସବୁ ଫସଲ କରାଯାଏ ଆଉ ତାପରେ ଭଲ ଫସଲଟି ଆମର ହୁଏ ଆଜ୍ଞା ମାଟି ଆମର ଭଲ ଆଜ୍ଞା ପାଣି ଜଳସେଚନ ବ୍ୟବସ୍ଥା କେମିତି କଣ କିଛି ଅଛି ଯୋଉଠି ଅଛି ଫସଲ କରିବ ଏବେ ତ ମୁଁ ଗାଁ ଭିତରେ ପଶୁପଶୁ ଦେଖିଲି ଯେ କେନାଲ ତିଆରି ଚାଲିଛି ଆଜ୍ଞା ନାଇଁ କି ଆଜ୍ଞା ସେ କେନାଲ ପାଣି ଆସିଗଲେ ବୋଧେ ଆହୁରି ଫସଲ ଭଲ ଆଜ୍ଞା ଖରାଦିନେ ଯୋଉ ଖରିଫ ଚାଷ କରିବା ପାଇଁ କେନାଲ ପାଣିଟା ଦି ଯେ ଠିକ ସମୟରେ ଦଉନି ସେ ଧାନ ହେଲା ବେଳକୁ ବର୍ଷା ଦିନ ହଉଛି ଲୋକ ଆଉ ଡରିକିରି ବର୍ଷାରେ କ୍ଷତି ହେବ ଆଉ ଧାନ କରୁନାହାନ୍ତି ଯାହା ରବି ଫସଲ ମୁଗ ବିରି କୋଳଥ ଏସବୁ ଏଦିନ କରାଯାଉଛି ଆଉ ପାଣିଟା ଯଦି ଖରାଦିନେ ଆସନ୍ତା ତାହେଲେ ଭଲ ହୁଅନ୍ତା ଆସୁଛି ଯେ ସମୟରେ ଆସୁନି ସମୟରେ ଆସୁନି ନା ସେଇଟା ହେଲେ ଠିକ ହେଇଯାଏ ଏ ଚାଷ ଛଡା ଆଉ କଣ କରିକି ଚଳନ୍ତି ଗାଁ ଲୋକେ ସେଇ ଧାନ ଚାଉଳକୁ ବ୍ୟବସାୟ ହିସାବରେ କରନ୍ତି ବ୍ୟବସାୟ କରନ୍ତି କୋଉଠିକି ନେଇ ବେପାର କରନ୍ତି ଆଡେ ଜଟଣୀ ଆଡେ ପିପିଲି ଏଇ ଦେଇକି ବେପାର ଭୁବନେଶ୍ୱର ବି ମାଲ ପଠାନ୍ତି ଖାଲି ଧାନ ନା ପନିପରିବା ବି ଯାଏ ପନିପରିବା ଧାନ ଚାଉଳ ଆଉ ରବି ଗୁଡା ଯାହା ଅମଳ କରିଥାନ୍ତି ତାକୁ ବି ବେପାରୀ ଯାହା ପାଇଲେ ନାଇକି ଆଚ୍ଛା ଇଏ ଚାକିରି ବାକିରି ବାବଦରେ ଲୋକ ଆମ ଗାଁରେ କେମିତି କେମିତି କଣ ହଁ ଚାକିରି ଯିଏ ଯେମିତି ଶିକ୍ଷିତ ହେଲେ ସେମାନେ ବାହାରକୁ ଯାଇକି ଚାକିରି କୋଉ ଜାଗାରେ ସବୁ ଚାକିରି କରିଛନ୍ତି ଜାଣିଛନ୍ତି ଚାକିରି ଭୁବନେଶ୍ୱରରେ କରିଛନ୍ତି ଆମ ଭାରତ ବାହାରକୁ ଯାଇଛନ୍ତି କି ନା ବାହାରକୁ ଯାଇନାହାନ୍ତି ଓଡ଼ିଶା ବାହାରକୁ ନାଇଁ ଯାଇନାହାନ୍ତି ନାଇଁ ହଉ ଆଜ୍ଞା ଛୋଟ ମୋର ଛୋଟ ମୋର ଆମ ଗାଁର ଜାତକ କହେ କୁରୁଖିଗଡ଼ର ରାଜା ନାରଣ ଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ହେଇଛି ଆମର ଏ ଗାଁ ନାରଣ କ୍ଷେତା ଆମ ଗାଁ ଦୁଇଟି ସାହିକୁ ନେଇ ଆମ ପଞ୍ଚାୟତ କଣ୍ଟି ଆମ ବ୍ଲକ ପିପିଲି ଜିଲ୍ଲା ଆମର ପୁରୀ ଏଇ ଦୁଇଟି ସାହିରେ ଲୋକ ସଂଖ୍ୟା ପ୍ରାୟ 600 ଘର ସଂଖ୍ୟା 150 ଗାଁର ଲୋକମାନେ ଚାଷବାସ ଉପରେ ନିର୍ଭର କରନ୍ତି କେହି କେହି ଚାକିରି ବାକିରି ଆଉ କେହି କେହି ବ୍ୟବସାୟ ବାଣିଜ୍ୟ ଗାଁଟି ଭାରି ଶାନ୍ତ ସରଳ ବିଶ୍ୱାସୀ ମଧ୍ୟ ଠାକୁରଙ୍କର ତେଣୁ ଏଇଭଳି ଭାବରେ ଗାଁଟି ଚାଲିଛି ତଥାପି ଗର୍ବ ଗୌରବ ଏମାନଙ୍କୁ ନେଇ ଗାଁ ବି ପ୍ରତିଷ୍ଠା ଲାଭ କରିଛି ଏଇ ସେଇ ଗାଁ ନାରଣ କ୍ଷେତା ଅନ୍ୟତମ ପ୍ରମୁଖ ପରମ୍ପରା ଘୋଡ଼ା ନାଚ ଦେଖିଲେ ତ
ଆମ ଗାଁରେ ଶିକ୍ଷାର ବ୍ୟବସ୍ଥା ଦୁଇଟି ଶିକ୍ଷା ସ୍ଥାନ ଅଛି, ଗୋଟିଏ ହେଉଛି ଅଙ୍ଗନବାଡ଼ି, ଆଉ ଗୋଟିଏ ହେଉଛି ନାରାୟଣଖେଦା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ। ଆସନ୍ତୁ ଟିକେ ବୁଲି ଆସିବା। ଆଜ୍ଞା ନମସ୍କାର। ଆମର ତ ଏଠି ଆଜ୍ଞା 1-5 ପର୍ଯ୍ୟନ୍ତ ପଢାପଢିର ବ୍ୟବସ୍ଥା ରହିଛି ନାଇଁ କି? ୟା ପରେ ପିଲାମାନେ କୋଉଠିକି ଯାଆନ୍ତି ପଢିବା ପାଇଁ? ଷଷ୍ଠ ଠାରୁ ମେଟ୍ରିକ ପରୀକ୍ଷା ଏଠୁ 2 କିଲୋମିଟର ଦୂରରେ କଣ୍ଟି କି ଯାଆନ୍ତି, କଣ୍ଟିଗ୍ରାମକୁ ଯାଆନ୍ତି। କଣ୍ଟିଗ୍ରାମ ଆଜ୍ଞା। କଲେଜ ପାଇଁ କୋଉଠିକି ଯାଆନ୍ତି? ଏଠୁ ପ୍ରାୟ 12 କିଲୋମିଟର ଦୂର ଆମର ଜଟନି, 8 କିଲୋମିଟର ଦୂର ପ୍ରାୟ ପିପିଲିକି ଯାଆନ୍ତି। ଆମର ଏଠି ଅସୁବିଧା କ'ଣ ଅଛି ବୋଲି ଭାବୁଛନ୍ତି? ଆଜ୍ଞା ଆମର ଏଠି ପ୍ରାୟ 1-5 ସ୍କୁଲ ଥିଲେ ବି ମାତ୍ର 2ଟି ଶିକ୍ଷକ ଅଛନ୍ତି। ଏଠି ଆମର ରୁମ୍ ନାହିଁ, ମାତ୍ର 2 ପ୍ରକାର ରୁମ୍ ଅଛି। ଏଠି ଆମର ଖେଳ ପଡ଼ିଆ ନାହିଁ, ଆଉ ଏଇପରି ଅସୁବିଧା ସବୁ ରହିଛି। ଓହୋ, ଆଉ ଯେଉଁ ସରକାର ଯେଉଁ ବହି ଖାତା ଦଉଛନ୍ତି, ଡ୍ରେସ୍ ଦଉଛନ୍ତି, ତା ସାଙ୍ଗରେ ସାଇକେଲ ନା? ସାଇକେଲ ତ ଆମର ହାଇସ୍କୁଲ। ଆମର ଯେଉଁ ଇଏ ଖାଦ୍ୟ ପାନୀୟ ଯାହା ସବୁ ଆସୁଛି ସେସବୁ ଠିକ୍ଠାକ? ଆଜ୍ଞା ସବୁ ଠିକ୍ଠାକ୍ ଚାଲିଛି, ମୋଟାମୋଟି ଚାଲିଛି। ଆଜ୍ଞା ଆଜ୍ଞା। ଟିକେ ଏଇଟାକୁ ଜନଜର ପକେଇବେ, ରାସ୍ତା କଡ଼ରେ ସ୍କୁଲଟି ଆମର। ଆଜ୍ଞା, ଆମେ ଟିକେ ସଜାଗ କରି ରଖିବା, ସଫା ସୁତୁରା କରିବା, ଅଳ୍ପ ଜାଗା ଭିତରେ ଅଛି, ଯାହା ଯେମିତି ତାକୁ ଟିକେ ବାଗେଇକି ରଖିବା। ଆଜ୍ଞା, ସରକାର ଚାହିଁବେ ପାଖରେ ଗୋଟେ ଭଲ ପଡ଼ିଆ ହେଇପାରନ୍ତା, ଆମର ଅଛି ଜାଗା ଅଛି, ଭଲ ପଡ଼ିଆ ବି ହେଇପାରନ୍ତା। ଆଜ୍ଞା, ତାହେଲେ ଏ କଥା ଜଣାନ୍ତୁ ଟିକେ ସରପଞ୍ଚକୁ, ଜଣାନ୍ତୁ କିମ୍ବା ଆମର ପଞ୍ଚାୟତ ବ୍ଲକକୁ ଜଣାନ୍ତୁ। ଜଣେଇଛୁ ଆଜ୍ଞା, କିନ୍ତୁ ସରକାର ତା ପ୍ରତି କନବାଦ କରିନାହାନ୍ତି, କିନ୍ତୁ ଜଣେଇଛୁ ଆମେ। ହଉ ହଉ, ଲାଗେଇ ଜାଣନ୍ତୁ। ଆଜ୍ଞା, ପିଲାମାନେ ତ ଲାଗିଲେ ହବ, ଯୁବଶକ୍ତି ଲାଗିଲେ ହେଲା। ହଉ ଆଜ୍ଞା, ଧନ୍ୟବାଦ। ଆମ ଗାଁର ମହିଳାମାନେ ଖୁବ୍ ସଚେତନ, ସୃଷ୍ଟି କରିଛନ୍ତି 3ଟି ସ୍ୱୟଂସହାୟକ ଗୋଷ୍ଠୀ। ଆମ ପାଖରେ ତ ସମସ୍ତେ ଅଛନ୍ତି, ଭେଟିବା ଆସନ୍ତୁ, କ'ଣ କରନ୍ତି ସେମାନେ ବୁଝିବା। ଆଜ୍ଞା ମାନେ ନମସ୍କାର। ଆଜ୍ଞା ଆଜ୍ଞା, ଓହୋ, ଧନ୍ୟବାଦ ଧନ୍ୟବାଦ ଧନ୍ୟବାଦ। ଓହୋ, ପ୍ରଭୁ ପ୍ରଭୁ। ଆଚ୍ଛା, ଆପଣଙ୍କର ଯେଉଁ ସ୍ୱୟଂସହାୟକ ଗୋଷ୍ଠୀ କରିଛନ୍ତି, କ'ଣ କରନ୍ତି ସେଥିରେ? ସେଟା ଆମର ସ୍ୱଚ୍ଛ ମୋଦି ସରକାରଙ୍କର ସ୍ୱଚ୍ଛ ଭାରତ ଅଭିଯାନ ତରଫରୁ ଲାଟ୍ରିନ୍ କାମ କରୁଛୁ ମଣ୍ଟି ପଞ୍ଚାୟତରେ। ତ ବି 4ଟା ଗାଁ କେତେ ଲେଖା ପଇସା ପାଇଛନ୍ତି? 12,000 ଟଙ୍କା ପାଉଛୁ। ମାନେ ଯୋଉ ଲାଟ୍ରିନ୍? ଆଜ୍ଞା ଆଜ୍ଞା ଆଜ୍ଞା। ତ 12,000 ଟଙ୍କାରେ ହେଇପାରୁଛି ଲାଟ୍ରିନ୍? ହଁ, ହେଇଯାଉଛି। ଆପଣମାନେ କ'ଣ କରନ୍ତି? ଧୂପକାଠି କରେ। ଧୂପକାଠି? ଧୂପକାଠି ମାନେ କେମିତି, କ'ଣ ମେସିନ୍ ପକେଇଛନ୍ତି ନା ହାତରେ? ହାତରେ ହାତରେ ତାକୁ ତିଆରି କଲା ପରେ କୋଉଠି ବିକ୍ରି କରୁଛନ୍ତି? ଯୋଉଠି ଚୁନା ଆସୁଛି ସେଇଠୁ ଯୋଉ ପୁଣି ଦିଆହଉଛି। ଓ, ଯିଏ ଦଉଛନ୍ତି ତାଙ୍କ କୋଉଠି କୋଉଠି କହିଲେ? ITC ଭାପୁର। ITC ଭାପୁର, ତାଙ୍କରି ପାଖକୁ ପଠେଇ ଦେଉଛନ୍ତି। ଓଡ଼ିଶା ଜୀବିକା ମିଶନ ପୁରୀ ତରଫରୁ ଏ କାମଟା କରାହଉଛି, ଆମେ ଓଡ଼ିଶା ସରକାରଙ୍କଠୁ ବି ଅନୁଦାନ ପାଇଛୁ। ନମସ୍କାର, କ'ଣ କରନ୍ତି ଆପଣଙ୍କ ଗ୍ରୁପରେ? ଆମ ଗ୍ରୁପରେ ଲୋନ୍ ଆଣୁ, ଗାଈ କିଣିଛୁ। ଓହୋ, ବା, ଭଲ କାମ କରିଛନ୍ତି। ଆଚ୍ଛା, ଗାଈ ଯୋଉ ଆଣିଲେ ସେଟା କ'ଣ ଆମର ବିଦେଶୀ ଗାଈ ନା ଆମର ଦେଶୀ ଗାଈ? ଗାଁର ଦେଶୀ ଗାଈ, ଯିଏ ଯେଝା ଘରେ ନେଇକି ରଖି କାମ କରେ। ଆଜିକାଲି ଆସୁଛି ହରିୟାଣା ଫରିୟାନା? ନା ନା, ସେ ହରିୟାଣା ଫରିୟାନା ଗାଁ ନା, ଏ ଦେଶୀ ଗାଈ। ଦେଶୀ ଗାଈ ଆଣିଲେ 130,000 ବ୍ୟାଙ୍କରୁ ଆଣିଲେ। କେତେ କ'ଣ ଆଣିଥିଲେ ବ୍ୟାଙ୍କରୁ ଲୋନ୍? 130,000। 130,000, କେତେ କ'ଣ ସୁଝିଲେଣି? ସବୁ ସବୁ ସୁଝା ସାରିଲାଣି, ପୁଣି ଆହୁରି ଆସିବା ପାଇଁ ଚାଲିଛି। ଆଣିକି କ'ଣ କରିବେ? ଆଣିକି ଭାବୁଛୁ ଆଉ ଗୋଟେ ଅଲଗା ଗୋଟେ ବଡ଼ କାମ କ'ଣ କରିବୁ, ମାଛ ଚାଷ କରିବୁ କି ଆଉ ଗୋଟେ କ'ଣ କରିବୁ। ଆଚ୍ଛା, ଆଉ ଯୋଉ ଅନ୍ୟମାନେ ଅଛନ୍ତି ସେମାନେ କ'ଣ ମାନେ କରନ୍ତି? ସିମେଣ୍ଟ ନନ୍ଦ ଫନ୍ଦ ଏମିତି ସବୁ କରୁଛନ୍ତି ନା? ହଁ, କରୁଛନ୍ତି। ହଁ, ନାଇଁ କି? ଆଜ୍ଞା, ମାନେ ଆପଣମାନେ କ'ଣ କରନ୍ତି? ବୁଲାବାଉଁଶିଆ ପାଇଁ କ'ଣ ବ୍ୟାଙ୍କରୁ ଋଣ ଆଣିଥିଲେ? ନା, କିଛି ଆଣିନାହାନ୍ତି। ଏଇ ଯୋଉ ସ୍ୱୟଂସହାୟକ ଗୋଷ୍ଠୀ କରିଛନ୍ତି, ଯୋଉ ପଇସା ଏଖାଡ଼ି କରୁଛନ୍ତି, ତା କ'ଣ କରନ୍ତି? ଆଣିନୁ ଆମେ ଏବେ ତ। ଆଜ୍ଞା ଆଜ୍ଞା, ଏବେ କରିଛୁ? ଏବେ ବର୍ଷେ 2 ବର୍ଷର ତିଆ କରିଛୁ, ଆଣିଲୁ ଲୋନ୍ ଫୋନ୍ କିଛି କରିନି। ଆଚ୍ଛା, ତାକୁ ଶୀଘ୍ର ନେଇ ଆସୁନାହାନ୍ତି? ଆମର ବା ମିଳୁଛି, ବ୍ୟାଙ୍କ ଋଣ ଦଉଛି, ସରକାର କହିଛନ୍ତି ଯେ ଆମକୁ ଋଣ ଦିଆଯିବ ମହିଳାମାନେ ଆଗେଇବା ପାଇଁ। ଠିକ ଅଛି, ଆମେ ପଇସା କମେଇବା ପାଇଁ ଏକାଠି ହେଇଛେ, ସମସ୍ତେ ଏକ ହେଇଯାଇଛେ, ଆମ କାମ ଧୂପକାଠି କରୁଛେ, ଇଏ କରୁଛେ। ଆଚ୍ଛା, ମୁଁ ଗାଁ ଭିତରେ ବୁଲିବା ଭିତରେ ମତେ ଟିକେ ଲାଜ ଲାଗିଲା ଆଜ୍ଞା, ଗାଁର ସଫା ନାହିଁ, କଣ ଆପଣ କହୁଛନ୍ତି? ପ୍ରଧାନମନ୍ତ୍ରୀ ଗୋଟେ ଯୋଜନା କଲେ, ପରିମଳ ପରିବେଶକୁ ଭାରତ ର ଗୋଟେ ଅଭିଯାନ ଆରମ୍ଭ ହେଲା, ପାଇଖିନା ଆମ ଘର ଘରକେ ମିଳିଲା, ଆମେ ଟିକେ ସଚେତନ ହେଲେ ଆମେ ସଫାସଫି ହେଇପାରନ୍ତା। ଆଚ୍ଛା, ଆପଣଙ୍କୁ ମୁଁ ଗୋଟେ ଦାୟିତ୍ୱ ଦଉଛି, ପ୍ରତ୍ୟେକ ସ୍ତ୍ରୀ ଲୋକଙ୍କୁ କହିବେ ତାଙ୍କ ଘର ଆଗ ଯଦି ସେମାନେ ସଫା କରିଦେବେ ତାହେଲେ ଆମର ସବୁ ସଫା ହେଇଯିବ ନା, କ'ଣ କହୁଛନ୍ତି? ଠିକ ନା? ତେଣୁ ଆଜିଠାରୁ ଆପଣ ଆମ ଗାଁର ଅପା,
ଆପଣଙ୍କ ହାତରେ ଦାୟିତ୍ୱ ରହିଲା ଯେ ପ୍ରତ୍ୟେକ ସ୍ତ୍ରୀ ଲୋକଙ୍କୁ କହିବେ ତାଙ୍କ ଘର ଆଗଟାକୁ ସଫା କରନ୍ତୁ, ତାପରେ ଆମ ଗାଁ ସଫା ହେଇଯିବ, ଆମ ଦେଶ ସଫା ହେଇଯିବ। ପ୍ରଧାନମନ୍ତ୍ରୀ ଯେଉଁ କଥା କହୁଛନ୍ତି ସ୍ୱଚ୍ଛ ଭାରତ, ଆମ ଭାରତ ମଧ୍ୟ ସଫା ହେଇଯିବ। ହଁ, ବିଶ୍ୱାସ ରଖିଲି ଆପଣମାନଙ୍କ ପାଖରେ ରହୁଛି ଆଜ୍ଞା। ଆପଣ ନିଜ ଗାଁକୁ ବହୁତ ଭଲ ପାଆନ୍ତି, ତାହେଲେ ଆପଣଙ୍କ ଗାଁର କିଛି ସୁନ୍ଦର ଫଟୋ ଉଠାଇ ନିଜର ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ ଆମ ପାଖକୁ ପଠାଇ ଦିଅନ୍ତୁ ଏଇ ଇମେଲ ଜରିଆରେ myvillagepic@gmail.com। ଆପଣଙ୍କ ଫଟୋଗୁଡ଼ିକ ସ୍ଥାନ ପାଇବ ଆଗାମୀ ଅଧ୍ୟାୟରେ। ଏହି ସପ୍ତାହରେ ମନଛୁଆଁ ଫଟୋ ପଠାଇଛନ୍ତି ଜଗତସିଂହପୁର ଜିଲ୍ଲା ମଇନ୍ଦିପୁର ଗାଁରୁ ଅଳକା ମହାନ୍ତି, ଆଉ ବାଲେଶ୍ୱର ଜିଲ୍ଲା ମନ୍ଦାରୁଣୀ ଗାଁରୁ ସସ୍ମିତା ଦାସ। ନମସ୍କାର, କେଡ଼େ ପବିତ୍ର ପୁଣ୍ୟ ଗାଁ ଆମର ଇଏ ନାଇଁ କି? ରାଜା ଦିନେ ଏଠିକି ଆସୁଥିଲେ କୀର୍ତ୍ତନ ଶୁଣିବା ପାଇଁ, ହଁ, ଏଇଠି ଗାଁ ବସେଇଥିଲେ, ଏ କୀର୍ତ୍ତନରେ ବିମୋହିତ ହେଇଯାଇଥିଲେ ସିଏ। ହଁ, ଯାହା ବି ହଉ, ଆମ ଗାଁର ଅସୁବିଧା କ'ଣ ଅଛି ବୋଲି ଭାବୁଛୁ? ଆଜ୍ଞା, ଆମ ଗାଁ ତ ଅସୁବିଧା କହିଲେ ମୁଖ୍ୟ ହେଉଛି ଜଳ ସମସ୍ୟା। ଜଳ ମାନେ ଟାଙ୍କି ଅଛି, କେନାଲ ଅଛି? ଟାଙ୍କି ଅଛି କିନ୍ତୁ ନାମକୁ ମାତ୍ର, 1.5 ଲକ୍ଷ ଲିଟର ପାଇଁ ସେ ଟାଙ୍କିଟି ଏବେ ନିର୍ମାଣ ହୋଇଛି, କିନ୍ତୁ ବର୍ଷ ସାରା ବନ୍ଦ। ଜଳସେଚନ ପାଇଁ ଯୋଉ କେନାଲ ଖୋଳା ହେଇଛି, କେନାଲ ତ ଖେଳ ସିଏ କାର୍ଯ୍ୟକ୍ଷମ କିଛି ମାତ୍ରାରେ କରୁଛି, କିନ୍ତୁ ସେ ତ ରବି ଋତୁରେ ଯାହା କରେ, ଖରାଦିନେ କିଛି କରିବାର ନାହିଁ। ଆମ ଉପକଣ୍ଠ ଆମ ଗାଁରେ ତ ଦୟାନଦୀ ଅଛି, ଆମ ଗାଁ ପାଣି କମ୍ ବ୍ୟବହାର କରିହେଉନି ନା? କରିହେଉନି ଆଜ୍ଞା, କାରଣ ଯେ ଉପକଣ୍ଠରେ ଭୁବନେଶ୍ୱର, ଯେହେତୁ ଭୁବନେଶ୍ୱର ଯେତକ ନାଳ ନର୍ଦ୍ଦମ ବର୍ଜ୍ୟବସ୍ତୁ ସେ ଗଙ୍ଗୁଆ ନାଳ ଦେଇକି ଆସି ପଶୁଛି ଦୟାନଦୀରେ, ତେଣୁ ସେ ପାଣିକି ଯଦି ଆମେ ବ୍ୟବହାର କରୁଛୁ କିମ୍ବା ଗାଧୁଆ ପାଧୁଆ କରୁଛୁ, ଚର୍ମ ରୋଗ ବୋଲି ପ୍ରଚୁର ମାତ୍ରାରେ ଚର୍ମ ରୋଗ ହେଉଛି, ତେଣୁ ବ୍ୟବହାର ଜମା ହେଇପାରୁନି। ଆପଣ ଗଲେ ବି ଦେଖିପାରିବେ ଯେ କୁଢ଼ କୁଢ଼ ଦଳ ପାଣି କ'ଣ ବ୍ୟବହାର କରୁଛନ୍ତି ଲୋକ, ଆଉ କ'ଣ କରିବେ? ବାଧ୍ୟବଶତଃ ସେଠି ଗାଧୁଆ ପାଧୁଆ କରୁଛନ୍ତି, ଆଉ କ'ଣ କରିବେ? ଆଉ କିଛି ଲୋକ ଟ୍ୟୁବଲ ନାହିଁ, ଟ୍ୟୁବଲ ମାତ୍ର 2 ଖଣ୍ଡ, 2 ଖଣ୍ଡ ପରେ 600 ଲୋକ କେମିତି ନିର୍ଭର କରିବେ? ଆଉ ଏ ନଦୀ କଥା ତ ଆମେ ସରକାରଙ୍କୁ ମଧ୍ୟ ଜଣେଇଛୁ, ଦାବିପତ୍ର ବି ଚାଲିଛି, ଯଦି କ'ଣ ସରକାର ଯଦି ନଜର କରିବେ ଆମେ ଟିକେ ଜଳ ପାଇଁ ଉପକୃତ ହବୁ। କାହା ପାଖରେ କାଗଜ ଯାଇଛି? ଜିଲ୍ଲାପାଳଙ୍କ ପାଖକୁ କାଗଜ ଯାଇଛି। କିଏ ଆମର ଏମଏଲ୍ଏ ଅଛନ୍ତି? ଆମର ଏଠି ଆମର ଏମଏଲ୍ଏ ଅଛନ୍ତି ପ୍ରଦୀପ ମହାରଥୀ। ଭଲ ଲୋକ ସିଏ, ଚାଷବାସରେ ମାହିର, ଚାଷବାସରେ ମାହିର, ସବୁ ଭଲ, କିନ୍ତୁ ଆମକୁ ଟିକେ ଯଦି ଅନେଇ ଦିଅନ୍ତେ ଆହୁରି ଭଲ ହୁଅନ୍ତା। ଏକାଠି ହୁଅନ୍ତୁ ନା, ଯାଇକି ପହଞ୍ଚନ୍ତୁ, ଆରେ ମନୁଆ ଲୋକ ପାଖରେ ପହଞ୍ଚିଗଲେ ଦେଖିବେ ସେ ଯୋଉ ବାଟକୁ ଆସିଛି, ଦେଖାଯାଉ ଏମିତି ତ ଦାବିପତ୍ର ଦିଆ ଚାଲିଛି, କେବେ କ'ଣ ପୂରଣ ହେଉଛି ଦେଖିବା। କହୁନାହାନ୍ତି ଛୋଟ ମୋର ଗାଁଟି ଏମିତି ହେଇଥିଲା, ଆମେ ସବୁ ଆସୁଛୁ, ଜାଣିଲେ ସାଙ୍ଗେ ସାଙ୍ଗେ ସବୁ କଥା ଦେଖିବା। ଏଥରକ ପକେଇବା କାନରେ କଥା ବାବୁଙ୍କର କ'ଣ କରୁଛନ୍ତି? ଆମ ଗାଁରେ ଗୋଟେ ମେଡ଼ିକାଲ ନାହିଁ, ଆମର ଯଦି ଏଠି ସ୍ୱାସ୍ଥ୍ୟ କେନ୍ଦ୍ରଟେ ହବ ତାହେଲେ କେତେ ଗାଁ ଉପକୃତ ହେବେ? ପ୍ରାୟ 7-8 ଖଣ୍ଡ ମଧ୍ୟ ଉପକୃତ ହେବେ। କଥାଟା ଭଲ କଥାଟା ଆପଣମାନେ ଏଇଟା ଲେଖିକି ଜଣାନ୍ତୁ, ଯୁବଶକ୍ତି ଏ କୁହନ୍ତୁ। ତାପରେ ଆଉ ଗୋଟେ କଥା ହେଉଛି, ମୁଁ ଦେଖିଲି ଆଜ୍ଞା ଗାଁ ଭିତରେ ବୁଲିଲା ବେଳେ, ଟିକେ ଆମ ଗାଁ ବି ପରିବେଶକୁ ଆମେ ନିଜେ ସଫା କରୁନାହାନ୍ତି, ଟିକେ ଜରି ଫରି ପକେଇକି ସେ ପୋଖରୀ ଗୁଡ଼ାକ ପୋତି ହେଇଗଲାଣି, ସେ କେଉଁଠି ରାସ୍ତା କଟେ ତ ଗଦା ହେଇଛି ତ ଗଦା ହେଇଛି, ଏମିତି ଟିକେ ମତେ ଭାରି ଭଲ ଲାଗିଲାନି, ଟିକେ ଆପଣମାନେ ସମସ୍ତେ ସଜାଗ ହବା ଦରକାର। ସେଥିପାଇଁ ଆମେ ଏବେ ଗ୍ରାମର, ମୁଁ ପ୍ରଧାନମନ୍ତ୍ରୀଙ୍କର ଯୋଉ ଆସିଲା ସ୍ୱଚ୍ଛ ଭାରତ ସ୍ୱଚ୍ଛ ମିଶନ, ସେ ଯୋଉ ମିଶନ ପାଇଁ ପାଇଖାନା ଫାଇଖାନା ଗୁଡ଼ିକ ଦିଆଗଲା, ତ ତାକୁ ଆମେ ଠିକ୍ରେ ବ୍ୟବହାର କରିବା। ଆମ ନଈବନ୍ଧରେ ରାସ୍ତା ପାଇଖାନା ଯିବା ନାହିଁ, ଟିକେ ଆମ ଭିତରେ ସଚେତନତା ସୃଷ୍ଟି କଲେ ସବୁ ଠିକ୍ ହବ। ହଉ ଆଜ୍ଞା, ଦେଖିବା। ସାହି ଭିତରେ, ସାହି ଭିତରେ ଆମେ ସବୁ କ'ଣ କରିକି ଚଳନ୍ତି? ବାଉଁଶ କାମ। ଆପଣମାନଙ୍କର ସେଇଆ? ଆପଣମାନଙ୍କର ଭାଉଜ ସେଇଆ? ଯା ହଉ, ବଢ଼ିଆ। ଅସୁବିଧା କ'ଣ ଅଛି ବୋଲି ଭାବୁଛନ୍ତି? ଅସୁବିଧା ତ ଆମେ ଏଇ ଅଭାବରେ ସବୁ ରହିଛୁ। କୋଉ ଅଭାବ?
ଅଭାବ ସେଇ ଖଟି ବି ଖାଇବା ଆଉ କ'ଣ କରିବୁ। ହଁ ଏଇଟା ଭଲ କଥାଟା, ଆଉ ଖଟିକି ଖାଆନ୍ତାନି ଆଉ କ'ଣ, ଆଉ ବସିକି ଖାଇବ ନା। କିଛିଟା କ'ଣ ସହାୟତା ସରକାର ତରଫରୁ କିଛି ମିଳୁଛି? ବହୁତ ଜିନିଷ ଦିଆହେଇଛି, ପାଇଖାନା ଦିଆଗଲା, ଆପଣମାନେ ବାହାରେ ଝାଡ଼ା ଯିବେ, ପାଣି ଦିଆଗଲା, ତାକୁ ନଳ ଭାଙ୍ଗିଦେବେ, ସେ ଟିୱେଲ୍ଟା ଅଛି, ଟିୱେଲ୍ଟାକୁ ଖଟ ଖଟ କରିକି ତାକୁ ଖରାପ କରିବା। ଆମେ ତ ଆମେ ନିଜେ ଜଗୁନାହାନ୍ତି, ଆମେ ଜଗୁଛନ୍ତି କି? ଯେତିକି ଆସିଲା ତାକୁ ଆମେ ସାଇତିକି ରଖିଛନ୍ତି କି? ରଖିନାହାନ୍ତି। ପୁଣି ଆମେ ଦୋଷ ଦେବା ସରକାରଙ୍କୁ? କେଉଁ ସରକାରଙ୍କୁ ଦୋଷ ଦେବା? କାହାକୁ ଦୋଷ ଦେବା? କିଏ ଆସିବ, କିଏ ସାମ୍ନାରେ ଠିଆ ହେବ, ଆମ ପିଠିରେ ପଡ଼ିବ, ଭୋଗିବା ଆମେ। ପୋଖରୀଟା ଆମର ଅଛି, ଆମେ ପୋଖରୀଟାକୁ ସଫା ନିଜେ କରୁନାହାନ୍ତି, ପାଣି ଖାଇଯାଉଛନ୍ତି, ବ୍ୟବହାର କରୁଛନ୍ତି, ଏଇ ପାଣି ଯାଇକି ସେଇଠି ପଶୁଛି, ଆମେ ତ ଦେଖିଲେଣି ନା। ତେଣୁ ଆମେ ଖାଲି ଦୋଷ ଦେବା ପାଇଁ ଆମେ ତିଆରି ହେଇଛେ, ନିଜ ଦୋଷଟା ଜଗିବା ଦରକାର ନା। ହଉ ହଉ ହଉ। ଗଜପତି ନାରାୟଣ ଦେବଙ୍କ ଦ୍ୱାରା ସୃଷ୍ଟି ହେଇଥିବା ଗାଁ ନାରାୟଣ କ୍ଷେତ୍ର ଧୀରେ ଧୀରେ ଅପଭ୍ରଂଶ ହେଇହେଲା ନାରାୟଣ ଖେତା। ଗାଁ ତ ବୁଲିଲେ, ଭଲମନ୍ଦ ବିଷୟରେ ଆପଣମାନେ ବି ଅବଗତ ହେଲେ। ଆମର ଏଠି ଲୋକମାନେ ଟିକେ ଏପର୍ଯ୍ୟନ୍ତ ବି ନିଜ ଭିତରେ ନାହାନ୍ତି, ଯେମିତି ଆଉ କିଏ ତାଙ୍କୁ ପରିଚାଳନା କରୁଛି, ନିଜେ ସ୍ୱର ଉଠାଇବାର ଶକ୍ତି ଯେମିତି ସେମାନଙ୍କ ପାଖରେ ନାହିଁ। ଯାହାବି ହଉ, ବଡ଼ ଅସୁବିଧା ହେଉଛି ଆମର ଏଠି। ଜଳସେଚନ ପାଇଁ କେନାଲ ତିଆରି ଚାଲିଛି, ପାଣିର ବ୍ୟବସ୍ଥା ଠିକ୍ ନାହିଁ, କିନ୍ତୁ ଫସଲ ଭାରି ଭଲ ହୁଏ ଏଠି। ଲୋକମାନେ ଏଠୁ ପନିପରିବା ନେଇ ପିପିଲି ଆଉ ଏପଟରେ ଡେଲାଙ୍ଗ ଏଠି ସବୁ ନେଇ ବିକ୍ରିବଟା କରନ୍ତି। ଚାକିରି ମଧ୍ୟ କିଛି ଲୋକ କରିଛନ୍ତି, ସେ ଆମର ଏଇ ଓଡ଼ିଶା ଭିତରେ, ବାହାରକୁ କେହି ଯାଇନାହାନ୍ତି। ଚାଷବାସ ବ୍ୟବସାୟ ଏକୁ ନେଇକି ଚଳନ୍ତି ଆମ ଗାଁ ଲୋକମାନେ। ପାଣିର ବ୍ୟବସ୍ଥା, ପିଇବା ପାଣିର ବ୍ୟବସ୍ଥା ଆମ ଗାଁରେ ଅଛି, କିନ୍ତୁ ଲୋକ ଯାହା କହିଲେ ତାହା ଗୋଟେ ଚିତ୍ର ପରି ଟାଙ୍କିଟେ ହେଇଛି, କିନ୍ତୁ ଟାଙ୍କିର ପାଣି ଏପର୍ଯ୍ୟନ୍ତ ଆମ ପାଖକୁ ଆସୁନାହିଁ। ଯେଉଁ ଟିୱେଲ୍ ଗୁଡ଼ିକ ବସିଛି ସେଥିରେ ଖାର ପାଣି। ତା ଛଡ଼ା ଆଉ ଗୋଟେ ବଡ଼ ଅସୁବିଧା ହେଉଛି, ଏଠି ଆମ ପାଖରେ ବହିଯାଉଥିବା ଦୟାନଦୀ, ଦୟାନଦୀରେ ଭୁବନେଶ୍ୱରଠୁ ଆରମ୍ଭ କରି ବାହାରର ଯାବତୀୟ ଅଳିଆ ପାଣି ଏଠି ଆସି ମିଶୁଛି। ଲୋକମାନେ ମଧ୍ୟ ବାଧ୍ୟ ହୋଇ ସେଠି ଗାଧୋଉଛନ୍ତି ଏବଂ ରୋଗରେ ପଡ଼ୁଛନ୍ତି। ଡାକ୍ତରଖାନାଟି ଆମ ପାଖରେ ନାହିଁ, 10 କିଲୋମିଟର ଦୂରକୁ ଗଲେ ଯାଇ ଡାକ୍ତରଖାନା। ଏମିତି କିଛି ଅସୁବିଧା ଅଛି, ଯଦି ବା ସୁବିଧା ହେଇଛି ସରକାରଙ୍କ ତରଫରୁ, ପରିବେଶର ଲୋକମାନେ ସେଥିରେ ସଚେତନ ହେଇନାହାନ୍ତି। ମୋ ସାଙ୍ଗରେ ଶପଥ ନେଇଛନ୍ତି ଗାଁର ମହିଳାମାନେ ଏବଂ ପିଲାମାନେ ମଧ୍ୟ, ଯେ ଆମେ ଗାଁର ପରିଷ୍କାର ପରିଚ୍ଛନ୍ନତା ପ୍ରତି ନଜର ଦେବୁ ଏବଂ ସଚେତନ ନିଶ୍ଚୟ ଆମେ ହେବୁ, ଆପଣ ବିଶ୍ୱାସ ରଖନ୍ତୁ। ରାଣ ନିୟମ ପକାଇ ସାଙ୍ଗମାନଙ୍କୁ ଆସିଛି, ଆଶା ବିଶ୍ୱାସ ସେମାନେ ପରିବର୍ତ୍ତନ ହେବେ। ଫେରିବାର ତ ସମୟ ହେଇଗଲା, ଫେରିଯାଉଛି। ଚିଠି ଦେବେ ଆମକୁ ଯଦି ଆପଣ ଗାଁକୁ ଯିବା କଥା ଭାବୁଥିବେ, ଲେଖନ୍ତୁ। ଛୋଟ ମୋର ଗାଁଟି, ETV ନ୍ୟୁଜ୍ ଓଡ଼ିଆ, ପ୍ଲଟ୍ ନମ୍ବର 432, ଲୁଇସ୍ ରୋଡ଼, ଭୁବନେଶ୍ୱର 75102। ସମୟ ତ ଆଜ୍ଞା ହେଇଗଲା, ରହୁଛି ଆପଣମାନଙ୍କ ସ୍ନେହରେ ମୁଁ। ନମସ୍କାର। ଏଇ ପାହାଡ଼ ଆକାଶ ଝରଣା, ଏଇ ଚଇତି ମଳୟ ଜୋଛନା, ସୂରୁଜ ଆସେ ମୁରୁଜ କରି ରଚନା, ସଞ୍ଜ ଆଣେ ବଉଳ ଏଣା ବାସନା, ସବୁଠୁ ମିଠା ସବୁଠୁ ଭଲ ଯେମିତି ମୋର ମା, ଛୋଟ ମୋର ଗାଟି, ଛୋଟ ମୋର ଗାଟି, ଛୋଟ ମୋର ଗାଟି, ଛୋଟ ମୋର।